ଶ୍ରୀ ବାଳକାଣ୍ଡ। ପବିତ୍ର ନଗରୀ ଅଯୋଧ୍ୟାରେ ସୂର୍ଯ୍ୟବଂଶର ରାଜା ଦଶରଥ ପୁତ୍ର କାମେଷ୍ଟି ଯଜ୍ଞର ଆୟୋଜନ କରି ଯଜ୍ଞର ଫଳସ୍ୱରୂପ ତାଙ୍କ ତିନି ରାଣୀଙ୍କ ମାଧ୍ୟମରେ ଚାରି ପୁତ୍ରଙ୍କୁ ଆଶୀର୍ବାଦ ରୂପେ ପ୍ରାପ୍ତ କରିଥିଲେ। ଶ୍ରୀମନ୍ ନାରାୟଣ ରାଣୀ କୌଶଲ୍ୟାଙ୍କ ପ୍ରିୟ ପୁତ୍ର ରାମଙ୍କ ରୂପେ ଏହି ଧରାପୃଷ୍ଠରେ ଅବତରିତ ହେଲେ। ରାଣୀ କୈକେୟୀ ପୁତ୍ର ଭରତ ଏବଂ ରାଣୀ ସୁମିତ୍ରା ଦୁଇ ପୁତ୍ର ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କ ଜନନୀ ହେଲେ। ରାଜକୁମାରମାନେ ବଡ଼ ହେବା କ୍ଷଣି ଗୁରୁ ବଶିଷ୍ଠଙ୍କ ଠାରୁ ସମସ୍ତ ଯୁଦ୍ଧ ବିଦ୍ୟା ଏବଂ ବୈଦିକ ଜ୍ଞାନ ଆହରଣ କଲେ। ରାକ୍ଷସମାନଙ୍କ ଠାରୁ ହୋମ ଯଜ୍ଞ ତଥା ସମସ୍ତ ବୈଦିକ ଅନୁଷ୍ଠାନର ସଂରକ୍ଷଣ ପାଇଁ ଯେତେବେଳେ ମହର୍ଷି ବିଶ୍ୱାମିତ୍ର ଗୁରୁ ବଶିଷ୍ଠଙ୍କ ଠାରୁ ସାହାଯ୍ୟ ଭିକ୍ଷା କଲେ, ସେତେବେଳେ ଗୁରୁ ବଶିଷ୍ଠଙ୍କ ଆଜ୍ଞାରେ ରାମ ଓ ଲକ୍ଷ୍ମଣ ମହର୍ଷି ବିଶ୍ୱାମିତ୍ରଙ୍କୁ ଅନୁସରଣ କଲେ। ମହର୍ଷି ବିଶ୍ୱାମିତ୍ରଙ୍କ ଆଦେଶାନୁସାରେ ରାମ ଓ ଲକ୍ଷ୍ମଣ ଶକ୍ତିଶାଳୀ ତାଡ଼କା ଏବଂ ଅନ୍ୟାନ୍ୟ ରାକ୍ଷସଗଣଙ୍କୁ ହତ୍ୟା କଲେ ଏବଂ ଋଷିମାନଙ୍କର ସମସ୍ତ ଯଜ୍ଞ ଅନୁଷ୍ଠାନକୁ ସୁରକ୍ଷିତ କଲେ। ଫଳସ୍ୱରୂପ ଋଷିଗଣ ସମସ୍ତ ରୀତିନୀତି ପୂର୍ବକ ସନ୍ତୁଷ୍ଟ ଚିତ୍ତରେ ଯଜ୍ଞାଦି ସମାପନ କରିପାରିଲେ। ଏ ସମସ୍ତ କାର୍ଯ୍ୟର ସଫଳତାପୂର୍ବକ ସମାପ୍ତି ପରେ ମହର୍ଷି ବିଶ୍ୱାମିତ୍ର ଦୁଇ ଭାଇଙ୍କୁ ସଙ୍ଗରେ ଘେନି ମିଥିଳା ନଗରୀ ଅଭିମୁଖେ ଯାତ୍ରା କଲେ। ବିଶ୍ୱାମିତ୍ର ଯିବା ରାସ୍ତାରେ ଉଭୟ ରାଜକୁମାରଙ୍କୁ ଏକ ପଥରରେ ପରିବର୍ତ୍ତିତ ହୋଇଯାଇଥିବା ମାତା ଅହଲ୍ୟାଙ୍କର କାହାଣୀ କହିଥିଲେ। ସେହି ପଥରଟି ପଡ଼ିଥିବା ସ୍ଥାନରେ ଉପସ୍ଥିତ ହୋଇ ରାମ ତାଙ୍କ ପାଦସ୍ପର୍ଶରେ ପଥର ରୂପୀ ଅହଲ୍ୟାଙ୍କୁ ଜୀବନ୍ତ କରିଦେଲେ। ଏହା ଦେଖି ମହର୍ଷି ବିଶ୍ୱାମିତ୍ର ପ୍ରସନ୍ନତାପୂର୍ବକ କହିଲେ, ଯେଉଁଦିନ ତୁମେ ତାଡ଼କାବଦ୍ଧ କଲ, ମୁଁ ଦେଖିଲି ତୁମ ହାତର ଶକ୍ତି, ଆଉ ଯେଉଁଦିନ ତୁମେ ଅହଲ୍ୟାଙ୍କୁ ଜୀବନ ଦାନ ଦେଲ, ମୁଁ ଦେଖିଲି ତୁମର ପାଦର ଯାଦୁ। ଏହାପରେ ଅପାର ଆନନ୍ଦର ସହିତ ସେମାନେ ସମସ୍ତେ ସୁନ୍ଦର ମିଥିଳା ନଗରୀରେ ଉପସ୍ଥିତ ହେଲେ। ମିଥିଳା ରାଜ୍ୟରେ ପ୍ରବେଶ କରି ସେମାନେ ମହାରାଜା ଜନକଙ୍କ ଉଦ୍ୟାନରେ ଉପସ୍ଥିତ ହେଲେ। ଉଦ୍ୟାନ ମଧ୍ୟରେ କମଳନୟନୀ ସୀତାଙ୍କୁ ଦେଖି ରାମ ବିମୋହିତ ହୋଇଗଲେ। ଉଭୟ ଉଭୟଙ୍କୁ ଅପଲକ ନେତ୍ରରେ ଅନାଇ ରହିଲେ ଏବଂ ପରସ୍ପରଠାରେ ନିଜର ହୃଦୟ ହାରି ବସିଲେ। ରାଜା ଜନକ ନିଜ କନ୍ୟା ଦେବୀ ସୀତାଙ୍କର ବିବାହ କରିବାକୁ ଚାହୁଁଥିଲେ, ମାତ୍ର ତାଙ୍କର ଏକ ସର୍ତ୍ତ ଥିଲା ଯେ ମୈଥିଳୀଙ୍କ ବିବାହ ତାଙ୍କ ସଙ୍ଗରେ ହିଁ ହେବ, ଯିଏ ଶିବଧନୁଙ୍କୁ ଭାଙ୍ଗି ପାରିବେ। ଯେତେବେଳେ ସମସ୍ତ ରାଜକୁମାର ଶିବଧନୁଙ୍କୁ ଉଠାଇବାକୁ ମଧ୍ୟ ସମ୍ପୂର୍ଣ୍ଣ ଅସଫଳ ହେଲେ, ସେତେବେଳେ କୌଶଲ୍ୟାନନ୍ଦନ ମହର୍ଷି ବିଶ୍ୱାମିତ୍ରଙ୍କୁ ପ୍ରଣାମ ଜଣାଇ ସଫଳତା ପାଇଁ ଆଶୀର୍ବାଦ ଗ୍ରହଣ ପୂର୍ବକ ରାଜକୀୟ ଠାଣିରେ ଯାଇ ଶିବଧନୁ ପାଖରେ ଉପସ୍ଥିତ ହେଲେ। ଶିବଧନୁଙ୍କୁ ହାତରେ ଉଠାଇ ସେଥିରେ ଶର ସଂଯୋଜନା କରିବା ନିମିତ୍ତ ଯେତେବେଳେ ରାମ ଧନୁଗୁଣ ବାନ୍ଧିବାକୁ ଚେଷ୍ଟା କଲେ, ତାହା ଭାଙ୍ଗିଗଲା। ଏହା ଦେଖି ଚାରିଆଡ଼େ ଆନନ୍ଦର ଲହରୀ ଖେଳିଗଲା। ଏହାପରେ ପୃଥିବୀ ମାତାର ଗର୍ଭରୁ ଜନ୍ମିତା ଦେବୀ ଲକ୍ଷ୍ମୀଙ୍କ ଅବତାର ସୀତାଙ୍କୁ ବିବାହ କଲେ। ପିତା ଦଶରଥ ଅନ୍ୟ ତିନି ଭାଇଙ୍କର ବିବାହ ମିଥିଳାର ଅନ୍ୟ ତିନି ସୁନ୍ଦରୀ ରାଜକୁମାରୀଙ୍କ ସଙ୍ଗେ ସମ୍ପନ୍ନ କଲେ। ଶିବଧନୁ ଭାଙ୍ଗିଥିବାରୁ ରାମଙ୍କୁ ମହାକ୍ରୋଧୀ ମହର୍ଷି ପରଶୁରାମଙ୍କର କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିଲା। ଶିବଧନୁଙ୍କୁ ଭାଙ୍ଗିବା କ'ଣ ମହାନ ବୀରତ୍ୱର ପରିଚୟ? କ୍ରୋଧ ଜର୍ଜରିତ ହୋଇ ପରଶୁରାମ ରାମଙ୍କୁ ପ୍ରଶ୍ନ କଲେ। ନିଜର ସନ୍ଦେହ ଦୂର କରିବା ନିମିତ୍ତ ପରଶୁରାମ ଭଗବାନ ବିଷ୍ଣୁଙ୍କର ଧନୁ ରାମଙ୍କୁ ପ୍ରଦାନ କଲେ ଏବଂ ସେଥିରେ ଶରସନ୍ଧାନ କରିବା ପାଇଁ ରାମଙ୍କୁ କହିଲେ। ରାମ ଧନୁରେ ଶର ସଂଯୋଜନା କରି ସ୍ୱୟଂ ପରଶୁରାମଙ୍କ ଆଦେଶ କ୍ରମେ ତାଙ୍କର ସମସ୍ତ ପୂର୍ଣ୍ଣ ଫଳ ଏବଂ ଅହଙ୍କାର ନାଶ କଲେ।
ତାପରେ ରାମ ସେହି ଧନୁଟିକୁ ସାଗର ଦେବତା ବରୁଣଙ୍କୁ ପ୍ରଦାନ କଲେ ଏବଂ ଅସୀମ ଆନନ୍ଦର ସହ ସମସ୍ତେ ଅଯୋଧ୍ୟା ଅଭିମୁଖେ ଯାତ୍ରା କଲେ। ଶ୍ରୀ ବାଳକାଣ୍ଡ ଏହିଠାରେ ସମାପ୍ତ ହେଲା।